ମୋ ଛୁଆ ତା ଛୁଆ ନାହିଁ ହେଲି କହିଦେଉ ଆଉ ମୁଁ ତାର ସ୍ତ୍ରୀ ନାହିଁ ହେଲି କହିଦେଉ କହିଦେଲେ ମୁଁ ଏଇଠି ଉଠିକି ପଳେଇଯିବି ଆଜ୍ଞା ଯଦି ମୁଁ ଗାଡ଼ି ଭାଙ୍ଗିଛି ଆଜ୍ଞା ସେଦିନ ଯାଇକି ଅଭିଯୋଗ କଲେଣି ଯେଉଁଦିନ ଭାଙ୍ଗିଛି ଆଉ ଦେଖନ୍ତୁ ମୋ ପୁଅକୁ ଦି ଅକ୍ଷର ଭାଷା ଯେଉଁ ଗାଳି କରିଥିଲେ ମୁଁ ଧରିକି ଆସିଥିଲି ମୋ ଛୁଆଟାକୁ ଆପଣ କହୁଥିଲେ କି ମୋ ଛୁଆଟାକୁ ନେଇକି ଆସିଥିଲି 23 ଡେଟ୍ରେ ନେଇକି ଆସିଥିଲି କିନ୍ତୁ ସେ ଟାଇମ୍ରେ ମୋ ଯେଉଁ ଶ୍ୱଶୁର ଥିଲେ ସେ ଶ୍ୱଶୁର ମୋତେ ଦି ଅକ୍ଷର ଭାଷାରେ ଗାଳି କରିଥିଲେ ସେଥିଯୋଗୁଁରୁ ସେ ଗାଡ଼ି ଥୋଇକି ମୁଁ କାଳେ ଭିତରୁ ପଳେଇଯିବି ହେଲେ ଦି ଅକ୍ଷର ଭାଷାରେ ମୋତେ ମୋ ଛୁଆକୁ ଗାଳି କରିଥିଲି ମୋ ପୁଅକୁ ବି ଧରିକି ଆସିଲି ମୁଁ ଗାଡ଼ି ରଖିକି ଏଠି ହତ୍ୟା କଲି ଯେହେତୁ ମୋତେ ଦି ଅକ୍ଷର ଭାଷା ଗାଳି କରିଥିଲି ସେଥିଯୋଗୁଁରୁ ମୁଁ ଗାଡ଼ିଟାକୁ ଠେଲି ଦେଇଥିଲି କିନ୍ତୁ ସେଇଟା ତ କିଛି ହେଇନଥିଲା ଆଜ୍ଞା ଯଦି ବି ଆପଣଙ୍କୁ ଏତେ ଲାଗିଥିଲା ଆପଣ ଗଲେନି କେସ୍ କାଇଁ ଦେଲେନି ଆପଣ ଗାଳି କଲାବେଳକୁ କେମିତି ଦି ଅକ୍ଷର ଭାଷାରେ ଆପଣଙ୍କୁ କ'ଣ ଅଧିକାର ଅଛି ମୋ ଛୁଆକୁ ଗାଳି କରିବେ ଆପଣ ଅଭିଯୋଗ କଲେ ଥାନାରେ ନାଇଁ ଆଜ୍ଞା ମୁଁ ସେ ଜିନିଷରେ ଅଭିଯୋଗ କରିନଥିଲି ଏଇଟା ତ ଆପଣଙ୍କ କମନ୍ ଜିନିଷ ଯେଉଁଟାକି ଆଙ୍କେ ଏ ଜିନିଷ କରି ଚାଲିଥିଲେ ସେଥିଯୋଗୁଁରୁ ମୁଁ କିଛି କହିନଥିଲି ଯେତେବେଳେ ମୁଁ ଧାରଣାରେ ଏଗେନ୍ ରିଟର୍ନ ବ୍ୟାକ୍ ହେଇଥିଲି ଯେତେବେଳେ ମୋ ନାଁରେ ଯେତେବେଳେ ରୁମର୍ କ୍ରିଏଟ୍ କରିଥିଲି ଇଆଡ଼େ ସିଆଡ଼େ କଥା କରିଥିଲି ମୁଁ ବ୍ୟାକ୍ ହେଇଥିଲି ବ୍ୟାକ୍ ହେଲା ପରେ ଆପଣ ଦେଖୁଥିବେ କି ଆଉ କାଇଁ ସେ ତାପରେ ବହୁତ ଗାଡ଼ି ଫାଡ଼ି ଥିଲା ରଖୁଥିଲେ ଯାଉଥିଲେ ଆସୁଥିଲେ କାଇଁ ଭାଙ୍ଗି ଦେଉନଥିଲି କି କିଛି କରିଦେଉନଥିଲି ମୋତେ ଶୁଣନ୍ତୁ ଦି ଅକ୍ଷର ଭାଷାରେ ଗାଳି କରିବା ଯୋଗୁଁ ମୁଁ ଏ ଜିନିଷଟା କରିଥିଲି କାହିଁକି ବେଆଇନ ଆଜ୍ଞା ଯଦି ନିଜର ରାଇଟ୍ସ ପାଇଁ ନିଜେ କ'ଣ ଲଢ଼ି ପାରୁ ମୁଁ ପିସ୍ଫୁଲି ବସିଛି ଆଜ୍ଞା ଆପଣ ଦେଖୁଥିବେ କି ତାଙ୍କେ ମର୍ଚ୍ଚ ପାଣି ପକାଉଥିଲେ କାହିଁକି ଭିଜୁଆଲ୍ ଚେକ୍ କରୁନାହାନ୍ତି ମୁଁ କେଉଁ ଗାଡ଼ି ଭାଙ୍ଗି ଦେଇଛି ଆଗରୁ କ'ଣ ଗାଡ଼ି ଗୁଳିଜ ତାଙ୍କର ରହୁନଥିଲା ଭାଙ୍ଗି ଦେଉନଥିଲି ତାଙ୍କେ କାହିଁକି ମୋ ସାଙ୍ଗରେ ମିସ୍ବିହେଭ୍ କରୁଛନ୍ତି ମୋ ଧାରଣା ତ ମୁଁ ପିସ୍ଫୁଲି ଚାଲିଛି କାରଣ ମୁଁ ଗୋଟେ ମୋର ଗୋଟେ ସ୍ତ୍ରୀର ଖାଲି ଖାଲିରେ କ'ଣ ଆଜ୍ଞା ମୁଁ ତାଙ୍କ ଦାଣ୍ଡକୁ ଆସିଛି କି ଯଦି ତାଙ୍କେ କିଛି କରିନଥାନ୍ତି ତାଙ୍କ ପୁଅ ସହିତ ମୋର କିଛି ସମ୍ପର୍କ ନଥାନ୍ତା କହିଦେଉନାହାନ୍ତି ଦିନେଶକୁ ଡାକି ଦେଉନାହାନ୍ତି ଦିନେଶ ଯେତେବେଳେ ଘରେ ଅଛନ୍ତି ତାଙ୍କୁ ଦିନେଶକୁ ଡାକି ପଚାରନ୍ତୁ ସେ ଯଦି କହିବ କି ତାର ଛୁଆ ମୋ ଛୁଆ ତା ଛୁଆ ନାହିଁ ହେଲି କହିଦେଉ ଆଉ ମୁଁ ତାର ସ୍ତ୍ରୀ ନାହିଁ ହେଲି କହିଦେଉ କହିଦେଲେ ମୁଁ ଏଇଠି ଉଠିକି ପଳେଇଯିବି ନାଇଁ ଆଜ୍ଞା ବହୁତ ମାନେ ଅଜିବ ଟାଇପ୍ର ଲୁକ୍ ଏଇଠି ବସିକି ଦେଉଥିଲେ ଯେଉଁ ମାନେ ଆପଣ ଦେଖୁଥିଲେ ଅଟୋରେ ତାଙ୍କେ ବସିକି ଗଲେ ବହୁତ ମାନେ କ'ଣ ଯେ ରାଗ ମୋଡ଼୍ରେ ମୋତେ ଦେଖି ଏମିତି ଅନାଉଛନ୍ତି ଯେମିତିକି ମୋତେ ମାରିଦେବେ ହାଣିଦେବେ ଆଉ ଗୋଟେ ଭିଜୁଆଲ୍ ବି ମୋ ପାଖରେ ଅଛି ଆଜ୍ଞା ମୁଁ ଆପଣଙ୍କୁ ସରି ଅଡ଼ିଓ ଅଛି ଆପଣଙ୍କୁ ଦେଖିଦେବି କି ଦେବି କି କେମିତି ସେ ଲୋକକୁ ମାନେ ମୋତେ କିଣିବାକୁ ଚେଷ୍ଟା କରୁଛନ୍ତି ଆଉ ମାରିଦେବାକୁ କେମିତି ଉଦ୍ୟମ କରୁଛନ୍ତି ଏ ଜିନିଷ ମୋ ପାଖରେ ଅଡ଼ିଓ ଅଛି ଆପଣଙ୍କୁ ଆଗକୁ କାଲି କି ଏମିତି କାଲି ପରଦିନ ଆଡ଼କୁ ନେବି ବାଦ ବିବାଦ ଧାରଣା ରିପୋର୍ଟ ପରେ କ'ଣ ଆଶା ରଖିଛନ୍ତି ନ୍ୟାୟ ମିଳିବ ଆଶା ରଖିଛନ୍ତି କ'ଣ ନିଶ୍ଚିତ ମୁଁ ଆଶାରେ ଅଛି ଆପଣ ଦେଖୁଥିବେ କି 1 ଇୟର୍ ହେଲା କେମିତି ମୁଁ ଖାଲି ଆଶା ରଖିଛି କେମିତି ମୋତେ ମୋର ଅଧିକାରଟା ମିଳୁ ଆଉ ମୋ ଛୁଆକୁ ତାର ବାପାର ପରିଚୟଟା ମିଳୁ ସେଥିଯୋଗୁଁରୁ ମୁଁ ଧାରଣାରେ ବସିଛି ଆଉ ମୁଁ ପିସ୍ ମେଣ୍ଟେନ୍ କରିକି ବସିଛି ଆଜ୍ଞା ଆପଣ ଦେଖୁଥିବେ ତାଙ୍କେ ହିଁ ମୋତେ ମର୍ଚ୍ଚ ପାଣି ଆଣିକି ଭିତରୁ ଆଣି ମୋତେ ପକାଉଛନ୍ତି କେମିତି ପକାଉଛନ୍ତି କ'ଣ କରୁଛନ୍ତି କେମିତି ଟର୍ଚର୍ କରୁଛନ୍ତି ଏଇ ଜିନିଷ ହେଇଚାଲିଛି ଅଭିଯୋଗଟା ତ ଥିଲା ଆମକୁ ବର୍ଷେ ହେଲା ଘର ଭିତରେ ହାଉସ୍ ଆରେଷ୍ଟ ହେଇକି ଅଛୁ ଆମର କେସ୍ଟା ଚାଲିଛି କୋର୍ଟରେ କୋର୍ଟ ଯାହା ରାୟ ଦେବ ଆମେ ତାକୁ ଠିକ୍ ଭାବରେ ମାନିବୁ ଅଭିଯୋଗ କ'ଣ କଲୁ ଆମର ଏମିତି ହାଉସ୍ ଆରେଷ୍ଟ ହେଇକି ଅଛୁ ଆମେ ଏମିତି ଏକା ବିରକ୍ତ ହେଉଛି ଆମେ ବାହାରକୁ ବାହାରି ପାରୁନୁ ସେଠି ସେଇଟା ତ ଆମେ ଜାଣିନୁ ସେ ଆମ କୋର୍ଟ ଯାହା ରାୟ ଦେବ ଆମେ ତାକୁ ବାଧ୍ୟ ହୋଇକି ମାନିବୁ କୋଉ ଗାଡ଼ି ଆମ ଗାଡ଼ି ହଁ ଆମର ତ ଦୁଇଥର ଦୁଇଟା ଗାଡ଼ି ଭାଙ୍ଗି ଦେଇଛି ହଉ ସେଗୁଡ଼ା ସବୁ ଅଛି ତ ଦେଖିବା ତାକୁ କ'ଣ ଅସୁବିଧା ସେ ପଚାରିବ ରୋଡ଼ ଉପରେ ଗାଡ଼ି ଥିଲା ଦେଖିବ ପଚାରିବ ମୋତେ କ'ଣ କହେ ଆମ ମାତ୍ର ଯାହା କୋର୍ଟରେ ରାୟ ଆସେ ଆମେ ମାନିବ ବାଧ୍ୟ ବେଆଇନ ଭାବରେ ବାହାରେ ଗୋଟେ ବସିକି ଆମ ଘର ବୟସ୍କ ଲୋକମାନଙ୍କୁ ହଇରାଣ କରୁଛି ଆମେ ସେଇଟା ଅଭିଯୋଗ କରିବାକୁ ଯାଇଥିଲୁ ମାନେ ଆମେ ଘରଠୁ ବାହାରିଲେ ଭିଡ଼ିଓ ବା ଘରଠୁ ଭିତରେ ପଶିଲେ ଭିଡ଼ିଓ ଆମର ଆଉ ସ୍ୱେଚ୍ଛାରେ କିଛି ନାହିଁ ବହୁତ ସମ୍ମୁଖୀନ ହେଉଛନ୍ତି ଆପଣମାନେ ଜାଣିନାହାନ୍ତି କି କ'ଣ ସମ୍ମୁଖୀନ ହେଉଛୁ କ'ଣ ଅସୁବିଧା ହେଉଛି ମାନେ ବାହାରକୁ ଯାଇପାରୁନୁ ଆସିପାରୁନୁ ଆମେ ହାଉସ୍ ଆରେଷ୍ଟ ହେଇକି ଅଛୁ
କ'ଣ? ହଁ, ମୁଁ ତ କହିଲି ଯାହା କହିଲେ ବି କୋର୍ଟ ଯାହା ରାୟ ଦେବ ମୁଁ ମାନିବା ରାଜି। ଦେଇନି ଏବେ ଦେବି, ଦେଇନଥିଲି, ଦେବି ଏବେ, ଏବେ ତ ଦେବି, ସେବେ ଦେଇନି ଏବେ ଦେବି। ଯିଏ ଭାଙ୍ଗିଛି ତା ଆଗ୍ନେଷ୍ଟରେ ଆପଣ ଦେଖିବେ।